ଆଜି ଆମେମାନେ କଥା ହେବା କି ଡାଇବେଟିସ୍ ରୋଗୀ ନିଜ ପାଦର ଯତ୍ନ କିପରି ନେବେ। ଆପଣମାନେ ଜାଣିଥିବେ କି ଡାଇବେଟିସ୍ ଦ୍ୱାରା ଆପଣମାନଙ୍କର ବିଭିନ୍ନ ଅର୍ଗାନ ମାନେ ଆଫେକ୍ଟ ହୋଇଥାନ୍ତି। ଯଦି ଆପଣଙ୍କର ସୁଗାର ଭଲରେ କଣ୍ଟ୍ରୋଲ ନାହିଁ, ତାହେଲେ ଏହା ଆପଣଙ୍କର ନର୍ଭ ସିଷ୍ଟମକୁ ଆଫେକ୍ଟ କରିଥାଏ, ଯାହାଦ୍ୱାରା ଆପଣଙ୍କର ପାଦର ସେନ୍ସେସନ୍ ଧୀରେ ଧୀରେ କମ୍ ହୋଇଯାଏ। ଏହି ପାଦର ସେନ୍ସେସନ୍ କମ୍ ହେବା ଦ୍ୱାରା ଆପଣ ଯଦି ଖାଲି ପାଦରେ କେତେବେଳେ ଚାଲନ୍ତି, ତାହେଲେ ଆପଣ କୌଣସି ଗୋଡ଼ି ମାଡ଼ିଦେଲେ କିମ୍ବା କୌଣସି କଣ୍ଟା ଫୁଟିଗଲା, ଏହି ଯେଉଁ ମାଇନର ଇଞ୍ଜୁରି ବା କମ୍ କ୍ଷତ ହୁଏ, ତାହାକୁ ଆପଣ ନୋଟିସ୍ କରିପାରନ୍ତି ନାହିଁ। କାହିଁକି ନା ପାଦର ସେନ୍ସେସନ୍ କମ୍ ହୋଇଯାଇଥାଏ ଆଉ ଏଇ ପେନ୍, ଯେଉଁ ପେନ୍ ସେନ୍ସେସନ୍ ଗୁଡ଼ା ଆପଣ ଡାଇବେଟିସ୍ ରୋଗୀ ଧରିପାରନ୍ତି ନାହିଁ। ଏହି ଯେତେବେଳେ କ୍ଷତ ଆପଣଙ୍କର ପାଦରେ ସୃଷ୍ଟି ହୁଏ, ଆପଣ ତାକୁ ନୋଟିସ୍ କରନ୍ତି ନାହିଁ। ଏହା ଧୀରେ ଧୀରେ କ'ଣ କରେ, ଲୋକାଲି ସେଇ ଜାଗାରେ ଯାଇ ସେଠି ଇନଫେକ୍ସନ୍ ଏଣ୍ଟ୍ରି କରିଯାଏ ଏବଂ ସେଇ ଜାଗାର ଟିସ୍ୟୁ ଗୁଡ଼ାକରେ ଇନଫେକ୍ସନ୍ ହୋଇଯାଏ। ଆମର ନର୍ମାଲି ବଡ଼ିର ଡିଫେନ୍ସ ମେକାନିଜିମ୍ ଅଛି। ଯଦି କୌଣସି ଜାଗାରେ କ୍ଷତ ହେଲା ବା ସେଇ ଜାଗାରେ ଇନଫେକ୍ସନ୍ ହେଲା, ବଡି ସେଇ ଜାଗାର ବ୍ଲଡ଼ ସପ୍ଲାଇକୁ ବଢ଼େଇ ଦିଏ, ସୋ that ଆମର ବଡ଼ିରେ ଯେତେ ଇମ୍ୟୁନ୍ ସେଲ୍ ଅଛନ୍ତି, ସେ ଜାଗାରେ ପହଞ୍ଚି ସେଇମାନେ ଇନଫେକ୍ସନ୍କୁ ଫାଇଟ୍ କରିପାରନ୍ତି। ଡାଇବେଟିସ୍ ରୋଗୀଙ୍କର ଯାହାର ବ୍ଲଡ଼ ସୁଗାର ଭଲରେ କଣ୍ଟ୍ରୋଲ ନ ରହେ, ସେମାନଙ୍କର ବ୍ଲଡ଼ ଭେସଲ୍ ଗୁଡ଼ାକ ଥିକ୍ ହୋଇଯାଏ, ଯାହାଦ୍ୱାରା କି ବ୍ଲଡ଼ ସପ୍ଲାଏ ସେଇ ଅର୍ଗାନକୁ ଭଲରେ ହୋଇପାରେ ନାହିଁ। ତେଣୁ ପ୍ରଥମଟି ହେଲା, ଆପଣଙ୍କର ପାଦର ସେନ୍ସେସନ୍ କମ୍ ହୋଇଗଲା, ଯାହାଦ୍ୱାରା ଆପଣଙ୍କର ଯେଉଁ ମାଇନର ଇଞ୍ଜୁରି ହେଲା, ତାକୁ ଆପଣ ଡିଟେକ୍ଟ କରିପାରିଲେନି, ଯାହା ଦେଇକି ଆପଣଙ୍କର ବିଭିନ୍ନ ଇନଫେକ୍ସନ୍ ଆପଣଙ୍କ ବଡ଼ିକୁ ଏଣ୍ଟ୍ରି କରିଗଲେ। ଆଉ ଏଇ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ବଡ଼ିର ଯେଉଁ ଡିଫେନ୍ସ ମେକାନିଜମ୍ ଥିଲା, ତାହା ମଧ୍ୟ ଠିକ୍ସେ କାମ କରୁନାହିଁ, କାହିଁକିନା ଆପଣଙ୍କର ବ୍ଲଡ଼ ସପ୍ଲାଏ ସେଇ ଜାଗାକୁ ଭଲରେ ହେଇପାରୁନାହିଁ। ତ ଏହି ଜାଗାରେ କ'ଣ ହୁଏ, ଇନଫେକ୍ସନ୍ ଗୁଡ଼ାକ ରାପିଡ଼ଲି ସ୍ପ୍ରେଡ୍ କରିଯାଏ। ଯେଉଁ ଜାଗାରେ ଇନଫେକ୍ସନ୍ ହେଇଛି, ସେ ଜାଗାର ମସଲ୍ ବୋନ୍କୁ ଆଫେକ୍ଟ ହୋଇଯାଏ, ସେ ବ୍ଲଡ଼ ଭେସଲ୍କୁ ଆଫେକ୍ଟ ହୋଇଯାଏ। ଏହାଦ୍ୱାରା ଇନଫେକ୍ସନ୍ଟା ପୁରା ବଡ଼ିରେ ସ୍ପ୍ରେଡ୍ କରିଯାଏ। ଅନେକ ସମୟରେ ଗୋଡ଼ କଳା ପଡ଼ିବାକୁ ଲାଗେ, ଯେଉଁଥିପାଇଁ କି ପେସେଣ୍ଟର ଲାଇଫ୍ ସେଭ୍ କରିବାକୁ ଯାଇ ଅନେକ ସମୟରେ ସେଇ ଯେଉଁ କଳା ପଡ଼ିଥିବା ଅଂଶଟାକୁ କାଟିବାକୁ ପଡ଼ିଥାଏ, ଯାହାକୁ ଆମେ ଆମ୍ପୁଟେସନ୍ ବୋଲି କହିଥାଉ। ଆଉ ଆପଣ ଯଦି ୱାର୍ଲଡ ୱାଇଡ଼ ଦେଖିବେ, ଏଇ ଆମ୍ପୁଟେସନ୍ର ଗୋଟେ ମୋଷ୍ଟ କମନ୍ କଜ୍ ହେଲା ଡାଇବେଟିସ୍। ତେଣୁ ଡାଇବେଟିସ୍ ରୋଗୀ ନିଜର ପାଦର ଯତ୍ନ ନେବା ନିହାତି ଜରୁରୀ। ନହେଲେ କ'ଣ ହେବ, ଆପଣଙ୍କର ଇନଫେକ୍ସନ୍ ହେବାର ରିସ୍କ ବଢ଼ିଯିବ ଆଉ ଯାହାକି ଆଗକୁ ଯାଇ ହୁଏତ ଆମ୍ପୁଟେସନ୍ର ଗୋଟେ କାରଣ ମଧ୍ୟ ହେଇପାରେ। ଆସନ୍ତୁ, ଆମେ ବର୍ତ୍ତମାନ ଚିନ୍ତା କରିବା କେମିତି ଏହି ଆମ୍ପୁଟେସନ୍ରୁ ନିଜକୁ ଦୂରେଇ ରଖିପାରିବା। ତ କେମିତି ଆମେ ପାଦର ଭଲରେ ଯତ୍ନ ନେବା, ସୋ that ଆମେ ଏଇ ଡାଇବେଟିକ୍ ଫୁଟ୍ ଅଲସରରୁ ଏବଂ ଆମ୍ପୁଟେସନ୍ରୁ ନିଜକୁ ପ୍ରୋଟେକ୍ଟ କରିପାରିବା। ଏହାକୁ ଜାଣିବାକୁ ହେଲେ ପ୍ରଥମଟି ଜିନିଷ ହେଲା ଆପଣଙ୍କ ନିଜର ସୁଗାର କଣ୍ଟ୍ରୋଲ। ଆପଣ ଯେତେ ବ୍ଲଡ଼ ସୁଗାରକୁ ଭଲରେ କଣ୍ଟ୍ରୋଲ ରଖିବେ, ଆପଣଙ୍କର ଏଇ କମ୍ପ୍ଲିକେସନ୍ ହେବାର ଚାନ୍ସ ସେତେ କମ୍ ହୋଇଯିବ। ଦ୍ୱିତୀୟଟି ହେଲା, ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ତାକୁ ମଧ୍ୟ ଆପଣଙ୍କୁ ଭଲରେ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ଖାଲି ଡାଇବେଟିସ୍କୁ କଣ୍ଟ୍ରୋଲ କରିଦେଲେ ହେବ ନାହିଁ। ଆପଣଙ୍କର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ମଧ୍ୟ ଭଲରେ କଣ୍ଟ୍ରୋଲ ରହିଲେ ଆପଣଙ୍କର ଏହି ଡାଇବେଟିକ୍ ଫୁଟ୍ ହେବାର ଚାନ୍ସଟା କମ୍ ହୋଇଯିବ। ଅନେକ ସମୟରେ ଦେଖାଯାଏ କି ବିପି ଆଉ କୋଲେଷ୍ଟ୍ରଲ୍ ଠିକ୍ ହୋଇଗଲା ପରେ ରୋଗୀମାନେ ତାକୁ ବନ୍ଦ କରିଦିଅନ୍ତି। ଏହା ବିଲକୁଲ ବି କରିବା ଉଚିତ ନୁହେଁ। ଆପଣଙ୍କର blood pressure, cholesterol, diabetes normal ହେଲା ପରେ ମଧ୍ୟ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ନେବା ପାଇଁ ପଡ଼ିବ। ଏହା ଛଡ଼ା ଆପଣ କିଛି ଲାଇଫଷ୍ଟାଇଲରେ କିଛି ମୋଡ଼ିଫିକେସନ୍ ଆଣିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କୁ ଗୋଟେ ସୁଷମ ଖାଦ୍ୟ ଖାଇବା ପାଇଁ ପଡ଼ିବ, ଆପଣଙ୍କୁ ରେଗୁଲାର ଏକ୍ସରସାଇଜ କରିବା ପାଇଁ ପଡ଼ିବ, ଆପଣଙ୍କୁ ସ୍ମୋକିଂ ଠାରୁ ଦୂରେଇ ରହିବା ପାଇଁ ପଡ଼ିବ। ଆପଣ ଯେତେ ସ୍ମୋକିଂ କରିବେ, ଆପଣଙ୍କର ଏଇ ଯେଉଁ ଡାଇବେଟିକ୍ ଫୁଟ୍ ହେବାର ରିସ୍କ ସେତେ ଅଧିକ ରହିବ। ଏହିସବୁ ଛଡ଼ା ଆପଣଙ୍କୁ ପାଦର କେୟାର ପାଇଁ କେତେ ଗୁଡ଼ିଏ ଦିଗ ପ୍ରତି ନିହାତି ଭାବେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜର ପାଦର ଯତ୍ନ ନିଜକୁ ନେବା ପାଇଁ ପଡ଼ିବ। କେମିତି ନେବେ, ଆସନ୍ତୁ ତା ବିଷୟରେ ଟିକେ ଆଲୋଚନା କରିବା। ତ ପ୍ରତ୍ୟେକ ଦିନ ଶୋଇବାକୁ ଯିବା ସମୟରେ ନର୍ମାଲ ପାଣିରେ ନିଜର ପାଦକୁ ଭଲରେ ଧୋଇ ଦିଅନ୍ତୁ। ତାପରେ ଏକ କଟନ୍ କିମ୍ବା ନର୍ମାଲ ଟାୱେଲରେ କିମ୍ବା ଗାମୁଛାରେ ତାକୁ ପୋଛି ଦିଅନ୍ତୁ। ତାପରେ ନିଜର ଦୁଇ ପାଦକୁ ଭଲରେ ଏକ୍ଜାମିନ୍ କରନ୍ତୁ ବା ଦେଖନ୍ତୁ କି ତା ଦେହରେ କୌଣସି ପ୍ରକାର କ୍ଷତ ହୋଇଛି କି ନାହିଁ, ପାଦ ମଧ୍ୟରେ କୌଣସି କ୍ରାକ୍ ହେଇଛି କି ନାହିଁ। କାରଣ ଏଇ କ୍ଷତ ଆଉ କ୍ରାକ୍ ମଧ୍ୟ ଦେଇ ହିଁ ଇନଫେକ୍ସନ୍ ଆପଣଙ୍କର ପାଦ ମଧ୍ୟରେ ପ୍ରବେଶ କରେ। ତ ଏହି କ୍ରାକ୍କୁ କେମିତି ଆପଣ ପ୍ରିଭେଣ୍ଟ କରିବେ? ପ୍ରତ୍ୟେକ ଦିନ ପାଦ ଧୋଇକି ତାକୁ ପୋଛିଲା ପରେ ଆପଣ ସେଇ କ୍ରାକ୍ରେ ଭେସଲିନ୍ ଲଗାଇବେ, ସୋ that ଆପଣଙ୍କ ସେଇ କ୍ରାକ୍ ଗୁଡ଼ାକ ହିଲ୍ ହେଇଯିବ ଏବଂ ସେ ଦେଇ ତା ମଧ୍ୟ ଦେଇ ଆପଣଙ୍କର ଇନଫେକ୍ସନ୍ ଏଣ୍ଟ୍ରି କରିପାରିବ ନାହିଁ। ଏହା ଛଡ଼ା ଆପଣ ଯେତେବେଳେ ନିଜର ପାଦର ଦୁଇ ଆଙ୍ଗୁଠି ମଧ୍ୟରେ କୌଣସି ଇନଫେକ୍ସନ୍ ଅଛି କି ନାହିଁ ଚେକ୍ କରିବେ। ପାଦର ନଖକୁ ଯେତେବେଳେ ଆପଣ କାଟୁଛନ୍ତି, ତାକୁ ହୋରାଇଜେଣ୍ଟାଲି କାଟିବେ। କେତେବେଳେ ବି କଣ ନଖକୁ କାଟିବେ ନାହିଁ, ନହେଲେ ଆପଣଙ୍କର କଣ ନଖା ହୋଇପାରେ। ସେହିପରି ଆପଣଙ୍କର ପାଦରେ କୌଣସି କର୍ଣ୍ଣ ବା ମାଛିଆ ହୋଇଛି କି ନାହିଁ ଦେଖିବେ। ଯଦି ମାଛିଆ ହେଉଛି, ତାହେଲେ ଆପଣଙ୍କର ହୁଏତ ଫୁଟୱେୟାରରେ ବା ଜୋତାରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆପଣଙ୍କୁ କରେକ୍ଟ କରିବା ପାଇଁ ପଡ଼ିବ। ଏହା ଛଡ଼ା ବହୁତ ସମୟରେ ଦେଖାଯାଏ କି ଡାଇବେଟିସ୍ ରୋଗୀମାନେ ଘରେ କିମ୍ବା କୌଣସି ଜାଗାକୁ ଯାଉଛନ୍ତି, ଯେପରିକି ମନ୍ଦିର ଯାଉଛନ୍ତି, ସେ ସମୟରେ ଖାଲି ପାଦରେ ଚାଲନ୍ତି। ଖାଲି ପାଦରେ କେବେ ମଧ୍ୟ ଆପଣ ଚାଲିବେ ନାହିଁ। ଘରେ ବି ଯେତେବେଳେ ଆପଣ ଚାଲୁଛନ୍ତି, ଆପଣଙ୍କ ପାଦରେ ଜୋତା ରହିବା ନିହାତି ଜରୁରୀ। ଯଦି ମନ୍ଦିରକୁ ଯାଉଛନ୍ତି, ଜୋତା ପିନ୍ଧି ପାରିବେନି, ତାହେଲେ ଆଟଲିଷ୍ଟ ଗୋଟେ ମୋଟା ମୋଜା ପିନ୍ଧିଲେ ଆପଣଙ୍କର ପାଦ କିଛି ପରିମାଣରେ ପ୍ରୋଟେକ୍ଟ ହୋଇପାରିବ। ଯେଉଁ ମୋଜା ଆପଣ ୟୁଜ୍ କରୁଛନ୍ତି, କଟନ୍ ମୋଜା ୟୁଜ୍ କରିବେ ଆଉ ପ୍ରତ୍ୟେକ ଦିନ ମୋଜାକୁ ଚେଞ୍ଜ କରିବେ। ଯେତେବେଳେ ଆପଣ ନିଜର ଜୋତା କିଣୁଛନ୍ତି, ସବୁବେଳେ ଜୋତା କିଣିବା ସମୟରେ ଧ୍ୟାନ ଦେବେ କି ଯେମିତି ସେଟା ଆପଣଙ୍କୁ ପ୍ରପର୍ ଫିଟ୍ ହେବ। ବେଶୀ ଢିଲା କିମ୍ବା ବେଶୀ ଟାଇଟ୍ ଜୋତା କେବେ ବି ପିନ୍ଧିବେ ନାହିଁ। ଯେତେବେଳେ ଜୋତା ପିନ୍ଧୁଛନ୍ତି, ତା ଭିତରଟା ଦେଖିବେ କି କୌଣସି ଗୋଡ଼ି ମାଟି କିଛି ରହିଯାଇନି ତ, ଯେଉଁଟାକି ଆପଣଙ୍କର ପାଦକୁ ଆଘାତ ଦେଇପାରେ। ତେଣୁ ଏହି ସବୁ ଜିନିଷ ପ୍ରତି ଆପଣଙ୍କୁ ପ୍ରତ୍ୟେକ ଦିନ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଏଥିରେ ଅବହେଳା କରିଦିଅନ୍ତି, କୌଣସି ଛୋଟ ଗୋଟେ ଗୋଡ଼ି କିମ୍ବା ମାଟି ପଶିଯାଏ ଆପଣଙ୍କର ପାଦରେ, ସେଟା ଯାଇ ଆପଣଙ୍କର ପୁରା ଇନଫେକ୍ସନ୍ କରିଦେବ ଏବଂ ଆପଣଙ୍କର ପାଦକୁ କାଟିବା ପାଇଁ ଆମ୍ପୁଟେସନ୍ ପର୍ଯ୍ୟନ୍ତ କଥା ଯାଇ ପହଞ୍ଚି ଯାଇପାରେ। ତେଣୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜର ପାଦର ଭଲରେ ଯତ୍ନ ନିଅନ୍ତୁ, ତାକୁ ଆମ୍ପୁଟେସନ୍ରୁ ରକ୍ଷା କରନ୍ତୁ, ନିଜର ଡାଇବେଟିସ୍, ବିପି, କୋଲେଷ୍ଟ୍ରଲକୁ ଭଲରେ କଣ୍ଟ୍ରୋଲରେ ରଖନ୍ତୁ, ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜର ପାଦକୁ ନିଜେ ଏକ୍ଜାମିନ୍ କରନ୍ତୁ ଏବଂ କୌଣସି ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତୁରନ୍ତ ଆପଣଙ୍କର ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖା କରନ୍ତୁ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥ ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।